ଭଉଣୀ ଭଉଣୀ ତାହେଲେ ଏଠି କଣ କରୁଛୁ? ପଢିବାକୁ ଆସିଥିଲା। ବାଳ ନା ତାହେଲେ ଜୋତା ତ ବାହାର ନଥିଲା। ଜୋତା କୁକୁର ନେଇଯିବ ତ ଭିତରକୁ ନେଇ ଆସିଥିଲି। ଆରେ ମା ବାହାରୁ ଟିକେ ଆଇଲୁ। ଇଏ ତ ଭଉଣୀ ନିଜ ମା ଫେଟର। ବାଳ ନା ଓହୋ ସେଥିପାଇଁ ପେଣ୍ଟ ଖୋଲି ଦେଇଛୁ ଆଉ। ତୋ ବାପାକୁ ମୁଁ ଫୋନରେ ପଚାରୁଛି ତୋର ଏ କେତେ ନମ୍ବର ଭଉଣୀ? ଇଏ ମୋ ମାଣ୍ଡୁ ଆଜିଠୁ ଭଉଣୀ କରିଦେବି ଏଇଥର। ହଇରେ ତେତେ ମୁଁ ଭାବୁଥିଲି ସାଧା ତୁ ଆଣି ରୁମରେ ପୁରେଇଲୁ ରାଧା। ହଇନେଲୁ ଚୁପ ଚାପ ପଛାଡ ଜିନିଷ ପୁରେଇକିରି ଆଗ ପଟେ ବାହାରି ଯା। ସାଙ୍ଗ ଇଏ ଚିକେନ କଷା ହେଇଗଲାଣି ରୋଲ ଟିକେ ଖାଇଦେଇକି ଯିବୁ। ତୁ କଲେଜ ଛକରେ ଦେଖା ତୋ କୋରାଟ କଷା କରିବି।